ସତରେ କଣ ସେଠିକି ଗଲେ ମାନସିକ ପୂରଣ ହୁଏ? କି ମାନସିକ ରଖିବାକୁ ଆମେ ଯାଇଥିଲୁ? ସତରେ କଣ ବରଡା ବାଲୁକେଶ୍ୱରଙ୍କର ଏତେ ମହିମା? ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସବୁ ଜାଣିପାରିବେ। ଯେହେତୁ ବାବାଙ୍କର ଡାକ ଆସିଥିଲା ଆଉ ପ୍ରଭୁ ଜଗନ୍ନାଥଙ୍କ ଡାକ ଆସିଥିଲା, ଆମେ ଧାଇଁ ଯାଇଥିଲୁ ପୁରୀ। ସକାଳୁ ଗାଧେଇ ପାଧେଇ ବାହାରି ଯାଇଥିଲୁ ବାବା ବରଳା ବାଲୁକେଶ୍ୱରଙ୍କ ପାଖକୁ। ବାଟରେ ଗଲା ବେଳକୁ ବାଟ ମଙ୍ଗଳାଙ୍କୁ ଦର୍ଶନ କରିକି ଆମେ ବାହାରିଥିଲୁ। ଗଲାବେଳେ ଏମିତିକା ଦୃଶ୍ୟଟେ ମୁଁ ପ୍ରଥମ ଥର ପାଇଁ ଦେଖିଥିଲି, ଆମ ବାବୁ ବି ମଧ୍ୟ। ଦେଖିବାକୁ ଆମେ ପାଇଥିଲୁ ଶଗଡ ଯାତ୍ରା। ଆହା, କେତେ ସୁନ୍ଦର ଥିଲା ସେ। ତାପରେ ଏତେ ଶୋଷ କରିଥିଲା ଯେ ବାବୁଙ୍କର ମୋର ମିଶିକି ପଇଡ ପାଣି ଟିକେ ପିଇ ଦେଇଥିଲୁ। ଆପଣ ମାନେ ତ ଜାଣିଥିବେ ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁଠି ଭାଇରାଲ ବାବା ବରଳା ବାଲୁକେଶ୍ୱରଙ୍କ କଥା। ସେଥିପାଇଁ ମୋ ମନରେ ବି ବହୁତ କିଛି କଥା ଥିଲା, ତ ମୁଁ ବି ଭାବିଥିଲି ମୁଁ ବି ଯିବି ବାବା ବରଳା ବାଲୁକେଶ୍ୱରଙ୍କ କତିକି। ସତ ସତ ବାବାଙ୍କର ଡୋରି ମଧ୍ୟ ଲାଗି ଯାଇଥିଲା। ତାପରେ ଆମେ ସମସ୍ତେ ମିଶିକି ବାହାରି ଯାଇଥିଲୁ ବାବା ବରଳା ବାଲୁକେଶ୍ୱରଙ୍କ କତିକି। ଏମିତି କଣ ଯିବେ ଆଉ କଣ ମୁଁ ମାନସିକ ରଖିଥିଲି ମୁଁ ଆପଣ ମାନଙ୍କୁ ନେକ୍ସଟ ଭିଡିଓରେ କହିବି। ତାପରେ ଆସିଲା ବେଳକୁ ବାଟ ମଙ୍ଗଳାଙ୍କ ପାଖରେ ଭଲସେ ପୂଜା କରିକି ଆସିଥିଲି। ତାପରେ ଆସିକି ସନ୍ଧ୍ୟା ବେଳେ ସମୁଦ୍ର କୂଳରେ ଆମେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଥିଲୁ। ସମୁଦ୍ରଙ୍କର ଆଳତି ହଉଥିଲା। ନେକ୍ସଟ ଭିଡିଓରେ ମୁଁ ଆପଣ ମାନଙ୍କୁ ସବୁ କହିବି।